ଆଜି ହାଟରୁ ଆସିଛି କଙ୍କଡ଼ା। କଙ୍କଡ଼ା ଆସିବା ମାତ୍ରେ ବାବା ବସିଗଲେ ସେ କଙ୍କଡ଼ା ଗୁଡ଼ିକୁ କାଟିବା ପାଇଁ। ରୋଷେଇ ଘରକୁ ଗଲା ବେଳକୁ ଗ୍ୟାସ୍ ସରିଯାଇଥିଲା, ତେଣୁ ଆମେ ଚୁଲିରେ ରାନ୍ଧିବାକୁ ପଡ଼ିବ। ତେଣୁ ସ୍ୱାମୀ ବହୁତ ଜଲ୍ଦି ଜଲ୍ଦି ମସଲା ରେଡ଼ି କଲେ ଆଉ କହିଲେ, ମୁଁ ଆଜି ସବୁ ମସଲା ରେଡ଼ି କରିଦେଉଛି, ତମେ ରୋଷେଇ କରିବ। ମୁଁ କହିଲି ନାଇଁ, ମୁଁ ରୋଷେଇ କରିପାରିବିନି, ତମେ ଯେହେତୁ ଏତେ କଷ୍ଟରେ ନେଇ ଆସିଛ ତମେ ହିଁ ରୋଷେଇ କର। ଏମିତି ସ୍ୱାମୀ ସ୍ତ୍ରୀର ଝଗଡ଼ା ଭିତରେ ମା କହିଲେ, ତମମାନଙ୍କର କାହାକୁ ରୋଷେଇ କରିବା ଦରକାର ନାହିଁ, ରୋଷେଇଟା ମୁଁ ଆଜି କରିଦେଉଛି। ଯେହେତୁ କରେଣ୍ଟ ନଥିଲା ତେଣୁ ଏମିତି ଧୂଆଁଳିଆ ଟିକେ ଦେଖାଯାଉଛି, କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ସବୁ ମସଲା ମସଲି ଦେଇକି ମା ଭଲ ଭାବରେ ରୋଷେଇ କରୁଛନ୍ତି ଆଉ ମୁଁ ସେଠି ଛିଡ଼ା ହେଇ ଦେଖୁଥାଏ, ମାଆଙ୍କଠୁ ରୋଷେଇ ଶିଖୁଥାଏ ଭଲରେ। ଆଉ ମୋ ସ୍ୱାମୀ ଜୁମ୍ କରି କଢ଼େଇକୁ ଦେଖୁଥାନ୍ତି। ଆଉ ଏବେ କରେଣ୍ଟ ଆସିଗଲା, ଦେଖନ୍ତୁ କେମିତି ମସଲା ସବୁ ଦେଇକି ଭଲ ଭାବରେ ମା ରୋଷେଇ କରୁଛନ୍ତି। ଯେହେତୁ ବହୁତ ଦିନ ପରେ କଙ୍କଡ଼ା ଆମ ଘରକୁ ଆସିଥିଲା, ତେଣୁ ସମସ୍ତେ ଅପେକ୍ଷା କରି ବସିଥିଲେ କେତେବେଳେ କଙ୍କଡ଼ା ତରକାରୀ ରେଡ଼ି ହେବ ଆଉ ସମସ୍ତେ ଗରମ ଗରମ ଭାତ ସହିତ କଙ୍କଡ଼ା ତରକାରୀ ଖାଇବେ। ତେଣୁ ମା ବହୁତ ଭଲ ଭାବରେ କଙ୍କଡ଼ା ତରକାରୀକୁ ତିଆରି କରୁଛନ୍ତି। ଏବେ ଆଳୁ ପକାଇଦେଲେ, ଆଳୁ ପକାଇକି ଏବେ ଭଲ ଭାବରେ ତାକୁ କଷିବେ। ଏବେ କଙ୍କଡ଼ା ବି ପକାଇଦେଲେ, ତାପରେ ମସଲା ମସଲି ସବୁ ଦିଆଗଲା। ଏବେ କିଛି ସମୟ ପାଇଁ ଢାଙ୍କେଇ ଦେବା। ଏବେ ୟାକୁ କିଛି ସମୟ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ତନୁ ଆସିଗଲା, ତନୁ ଆସି ବହୁତ ଏନ୍ଜୟ କରୁଛି। ତାପରେ ସିଏ କହୁଛି, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖନ୍ତୁ ଏବେ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା।